କାନାକୁଣ୍ଡ ପଥର ସଜ୍ୟା ଇବ ନଦୀରେ ଭାସି ବାମରାର 2 ଜଣ ଯୁବକ ନିଖୋଜ ଥିବା ବେଳେ ଶୁକ୍ରବାର ସକାଳେ ଉଭୟଙ୍କ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ ଗତ ବୁଧବାର ଦିନ ବାମରା ମୁଣ୍ଡାଢିପାର ଆକାଶ ସାହୁ, ଜୟନାରାୟଣ ପାତ୍ର ଓ ନ୍ୟୁ କଲୋନୀର ରୋଶନ ପାଶ୍ୱାନ ଏକ ବାଇକରେ ସୁନ୍ଦରଗଡ଼ ପର୍ଯ୍ୟଟନସ୍ଥଳୀ କାନାକୁଣ୍ଡକୁ ବୁଲିବାକୁ ଯାଇଥିବା ବେଳେ ସେଠାରେ ଗାଧୋଇବା ସମୟରେ ଆକାଶ ଓ ଜୟନାରାୟଣ ପ୍ରଖର ଜଳସ୍ରୋତରେ ଭାସି ଯାଇଥିଲେ। ସୁନ୍ଦରଗଡ଼ ପୋଲିସ ଓ ଦମକଳ ବାହିନୀ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ ତାଙ୍କ କୌଣସି ପତ୍ତା ମିଳିନଥିଲା। ହେଲେ ଘଟଣାର ପ୍ରାୟ 43 ଘଣ୍ଟା ପରେ ଶୁକ୍ରବାର ସକାଳେ ପ୍ରାୟ 20 କିଲୋମିଟର ଦୂର ମୟାବାହାଲ ଡଙ୍ଗାଘାଟରେ ଜଣକ ମୃତଦେହ ଉଦ୍ଧାର ହୋଇଥିବା ବେଳେ ସେ ରୋଶନ ପାଶ୍ୱାନ ବୋଲି ଚିହ୍ନଟ କରାଯାଇଛି। ଅନ୍ୟପଟେ ସକାଳ ପ୍ରାୟ 10ଟା ସମୟରେ କୁକରିଡିହି ପୋଲଠାରେ ଆଉ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ସେ ଜୟନାରାୟଣ ପାତ୍ର ବୋଲି ଚିହ୍ନଟ କରାଯାଇଛି। ପୋଲିସ ଉଭୟଙ୍କ ପରିବାର ଲୋକଙ୍କୁ ଡାକି ଶବ ଚିହ୍ନଟ କରାଇବା ସହ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବା ସୂଚନା ରହିଛି। 2 ଜଣ ଯୁବକଙ୍କ ଅକାଳ ବିୟୋଗକୁ ନେଇ ବାମରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।